ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ଦେଖିବା ଆସନ୍ତାକାଲି ହୋଲି ଅଛି। ତେଣୁ ହୋଲିରେ ନଟରେ ଯଦି ଆପଣଙ୍କର ରଙ୍ଗ ଲାଗିଯାଉଛି କିମ୍ବା ହୋଲି ଲାଗି ନଟଟି ରଙ୍ଗ ହୋଇଗଲେ କ'ଣ କରିବେ, କ'ଣ କହୁଛି ଆରବିଆଇର ନିୟମ, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ ଏବଂ ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ହୋଲି ପାଇଁ ସମସ୍ତେ ପ୍ରସ୍ତୁତ। ବଜାର ଗୁଡ଼ିକ ରଙ୍ଗ ବେରଙ୍ଗ ବା ଫଗୁ ସମେତ ପିଚକାରୀ ବିକ୍ରି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସବୁ ସ୍ଥାନରେ ଲୋକମାନେ ସପିଂରେ ବ୍ୟସ୍ତ ଅଛନ୍ତି। ଅନେକ ଥର ହୋଲି ଖେଳିବା ବେଳେ ଲୋକମାନେ ନିଜ ପକେଟରେ ଥିବା ଟଙ୍କା ପ୍ରତି ଧ୍ୟାନ ଦିଅନ୍ତି ନାହିଁ କିମ୍ବା ଧ୍ୟାନ ଥିଲେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ହୋଲି ଖେଳିବା ସମୟରେ ସେମାନେ ଭୁଲିଯାଆନ୍ତି ଏବଂ ତାହା ହୋଲି ଲାଗି ରଙ୍ଗୀନ ହୋଇଯାଇଥାଏ। ଏପରି ପରିସ୍ଥିତିରେ ରଙ୍ଗ ଖେଳିବା ବେଳେ ପକେଟ ଥିବା ନୋଟ୍ ଗୁଡ଼ିକ ରଙ୍ଗୀନ ହୋଇଯାଏ। ଏହାପରେ ଅନେକ ଲୋକମାନେ ଏପରି ନୋଟ୍କୁ ଗ୍ରହଣ କରିବାକୁ ମନା କରିଦିଅନ୍ତି। ଯଦି ଏହା ମଧ୍ୟ ଆପଣଙ୍କ ସହିତ ଘଟେ, ତେବେ ନିଶ୍ଚିତ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଜାଣନ୍ତୁ। କ'ଣ କରିବେ? ନୋଟ୍ ରଙ୍ଗୀନ ହୋଇଗଲେ କ'ଣ କରିବେ? ଯେତେବେଳେ କେହି ଅଫିସରୁ ବାହାରକୁ ଯାଉଛନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ପାଇଁ, ସେତେବେଳେ ପିଲା କିମ୍ବା ବୟସ୍କ ତାଙ୍କ ଉପରେ ରଙ୍ଗ ଲଗାନ୍ତି। ଏହି କାରଣରୁ ପୋଷାକ ସହିତ ପକେଟରେ ରଖାଯାଇଥିବା ନୋଟ୍ ଗୁଡ଼ିକ ମଧ୍ୟ ରଙ୍ଗୀନ ହୋଇଯାଏ। ସେତେବେଳେ ବ୍ୟକ୍ତି ଏହି ନୋଟ୍ ଗୁଡ଼ିକୁ ଦୋକାନକୁ ଦିଅନ୍ତି, ସେମାନେ ମନା କରନ୍ତି। ଯଦିଓ ଆପଣ ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ କହିବେ, ତେବେ ସେମାନେ ଏହାକୁ ନେବାକୁ ମନା କରିପାରିବେ ନାହିଁ। ଆରବିଆଇ ନିୟମ କହୁଛି, ଯେକୌଣସି ଦୋକାନୀ ରଙ୍ଗୀନ ନୋଟ୍ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ। ପାଣି ଲାଗି ନୋଟ୍ ଫାଟିଗଲେ କ'ଣ କରିବେ? ହୋଲି ସମୟରେ ଯଦି ପାଣି କାରଣରୁ ନୋଟ୍ଟି ଫାଟିଯାଏ, ତେବେ ଏହା ମଧ୍ୟ ଚିନ୍ତାର ବିଷୟ ପାଲଟିଯାଏ। ଭାରତର ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ଦେଶର ସମସ୍ତ ବ୍ୟାଙ୍କରେ ଫଲ୍ଟ ଅଫ୍ ପୁରୁଣା ନୋଟ୍ ବିନିମୟ ହୋଇପାରିବ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେଣୁ ଆପଣ ତୁରନ୍ତ ଯାଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ହୋଲି ପାଣିରେ ଲାଗିକି ଯେଉଁ ନୋଟ୍ଟି ଫାଟି ଯାଇଥିବ ତାକୁ ତୁରନ୍ତ ବଦଳାଇ ନୂଆ ନୋଟ୍ ଆଣନ୍ତୁ। ଚିରି ଯାଇଥିବା ନୋଟ୍ ଦେଲେ କେତେ ଟଙ୍କା ଫେରି ପାଇବେ? ଆପଣଙ୍କୁ କହି ରଖୁଛୁ ଯେ ଯଦି ବ୍ୟାଙ୍କରେ କୌଣସି ଚିରାଫଟା ନୋଟ୍ ବିନିମୟ ହୁଏ, ତେବେ ଆପଣ ସେହି ନୋଟ୍ର ଅବସ୍ଥା ଉପରେ ନିର୍ଭର କରି ଟଙ୍କା ଫେରସ୍ତ ପାଇବେ। ଆମେ ଯଦି ଉଦାହରଣ ଦ୍ୱାରା ବୁଝିବା, ତେବେ ଯଦି ଆପଣଙ୍କ 200 ଟଙ୍କିଆ ନୋଟ୍ ଚିରି ଯାଇଛି ଓ ଏହାର 78 ବର୍ଗ ସେଣ୍ଟିମିଟର। ଆମେ ଯଦି ଉଦାହରଣ ଦ୍ୱାରା ବୁଝିବା, ତେବେ ଯଦି ଆପଣଙ୍କ 200 ଟଙ୍କିଆ ନୋଟ୍ ଚିରି ଯାଇଛି ଓ ଏହାର 78 ବର୍ଗ ସେଣ୍ଟିମିଟର ବା ସେମି ବାକି ରହିଛି, ତେବେ ବ୍ୟାଙ୍କ ପୁରା ରାଶି ଦେବ। କିନ୍ତୁ ଯଦି ନୋଟ୍ର 39 ବର୍ଗ ସେଣ୍ଟିମିଟର ସେମି ବାକି ଅଛି, ତେବେ କେବଳ ଅଧା ଟଙ୍କା ଫେରସ୍ତ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।